ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଓଡ଼ିଶାରେ ତ ତାପମାତ୍ରା 40 ଡିଗ୍ରୀ ଉପରେ, କିନ୍ତୁ ଆପଣମାନେ ଜାଣନ୍ତି କି ଓଡ଼ିଶାରେ ଏମିତି କିଛି ସ୍ଥାନ ଅଛି, ଯେଉଁଠି ଏବେ ବି ଏସିର ଆବଶ୍ୟକତା ପଡ଼େ ନାହିଁ? ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ନେଇଯିବି ଓଡ଼ିଶାର ପାଞ୍ଚଟି ଏମିତି ସ୍ଥାନକୁ, ଯେଉଁଠି ଆପଣ ଏହି ଖରା ଛୁଟିରେ ନିଜ ପରିବାର ସହିତ ବହୁତ ଏନ୍ଜୟ କରିପାରିବେ। ଦାରିଙ୍ଗବାଡ଼ି। ମୋର ପୁରା ବିଶ୍ୱାସ ଯେ ଆପଣମାନେ ନିଶ୍ଚୟ ଜାଣିଥିବେ, ଦାରିଙ୍ଗବାଡ଼ିକୁ ଓଡ଼ିଶାର କାଶ୍ମୀର ବୋଲି କୁହାଯାଏ। ହଁ, କନ୍ଧମାଳ ଜିଲ୍ଲାର ଏହି ସୁନ୍ଦର ହିଲ୍ ଷ୍ଟେସନ ସମୁଦ୍ର ପତନରୁ ପ୍ରାୟ 3000 ଫୁଟ ଉଚ୍ଚରେ ଅବସ୍ଥିତ। ଏଠାକାର କଫି ବଗିଚା, ଲଭର୍ସ ପଏଣ୍ଟ ଏବଂ ମିଡୁବନ୍ଧ ଜଳପ୍ରପାତ ଆପଣମାନଙ୍କ ମନ ମୋହି ନେବ। ଆଉ ସବୁଠାରୁ ବଡ଼ କଥା ହେଲା, ଏଠାରେ ଗରମ ଦିନେ ମଧ୍ୟ ପାଗ ବହୁତ ଆରାମଦାୟକ ରହିଥାଏ। ଶିମିଳିପାଳ ଓ ଦେବକୁଣ୍ଡ। ଯଦି ଆପଣ ପ୍ରକୃତି ଏବଂ ବନ୍ୟଜନ୍ତୁ ପ୍ରେମୀ, ତେବେ ମୟୂରଭଞ୍ଜର ଶିମିଳିପାଳ ଆପଣମାନଙ୍କ ପାଇଁ ଶ୍ରେଷ୍ଠ ଅଟେ। ଘଞ୍ଚ ଜଙ୍ଗଲ ଭିତରେ ବାରେହି ପାଣି ଓ ଜୋରନ୍ଦା ଜଳପ୍ରପାତର ଦୃଶ୍ୟ ଆପଣମାନଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଆଉ ଏଠାକୁ ଆସିଲେ ଦେବକୁଣ୍ଡର ସେହି ପବିତ୍ର ଜଳକୁଣ୍ଡରେ ଗାଧୋଇବାକୁ ଜମାରୁ ଭୁଲିବେନି। କୋରାପୁଟର ଦେଓମାଳି। ଓଡ଼ିଶାର ସବୁଠାରୁ ଉଚ୍ଚ ପାହାଡ଼ ଦେଓମାଳି ଏହି କୋରାପୁଟରେ ଅବସ୍ଥିତ। ସକାଳୁ ସକାଳୁ ପାହାଡ଼ ଉପରେ ମେଘମାଳା ଭିତରେ ବୁଲିବାର ଅନୁଭୂତି କିଛି ନିଆରା। ଏହା ସହିତ ଆପଣ ଡୁଡୁମା ଜଳପ୍ରପାତ ଓ ଗୁପ୍ତେଶ୍ୱର ମନ୍ଦିର ମଧ୍ୟ ବୁଲିପାରିବେ। ପୁରୀ। ପୁରୀ ଯିବାକୁ କିଏ ବା ଇଚ୍ଛା ନ କରିବ? ସେଠି ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ମିଳିବା ସହିତ ସି ବିଚ୍ର ମଜା ବି ଉଠେଇ ହେବ ନା। ଯଦି ଆପଣ ସମୁଦ୍ର କୂଳରେ ସନ୍ଧ୍ୟା ବିତେଇବାକୁ ଚାହାନ୍ତି, ତେବେ ପୁରୀର ବ୍ଲୁ ଫ୍ଲାଗ ବିଚ୍ ହେଉଛି ସବୁଠୁ ସଫା ଓ ସୁନ୍ଦର ସ୍ଥାନ। ସେଠି ଆପଣ ଆରାମସେ ସନ୍ଧ୍ୟା ସମୟର ମଜା ଉଠେଇ ପାରିବେ। ଚିଲିକା। ଚିଲିକାର ସବୁଠାରୁ ବଡ଼ ଆକର୍ଷଣ ହେଉଛି ଇରାୱାଡ଼ି ଡଲଫିନ୍। ଚିଲିକାର ସାତପଡ଼ା ନିକଟରେ ଏହି ଦୁର୍ଲଭ ପ୍ରଜାତିର ଡଲଫିନ୍ ଦେଖିବାକୁ ମିଳନ୍ତି, ଯାହାକି ପର୍ଯ୍ୟଟନର ମୁଖ୍ୟ କେନ୍ଦ୍ରବିନ୍ଦୁ ଅଟେ। ଚିଲିକା ମଝିରେ ଥିବା ଏକ ଛୋଟ ପାହାଡ଼ ଉପରେ ମା କାଳିଜାଇଙ୍କ ମନ୍ଦିର ଅବସ୍ଥିତ। ଆପଣମାନେ ବୋଟିଂ କରିପାରିବେ ଓ ତା ସହିତ ମା କାଳିଜାଇଙ୍କ ଦର୍ଶନ ମଧ୍ୟ କରିପାରିବେ। ଏସବୁ ସମର ଡେଷ୍ଟିନେସନ୍ସ ବିଷୟରେ ତ ମୁଁ ଅତି ସଂକ୍ଷେପରେ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣେଇଲି। ହେଲେ ଆପଣ କେଉଁ ଜାଗାକୁ ସମର ଭ୍ୟାକେସନରେ ଯାଉଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ।